କିଛି ବର୍ଷ ହେଲା ଜୀବନଟା ପୁରା ବଦଳି ଯାଇଥିଲା ରାଜେଶ ଭାଇ। ସେ କଥା କିନ୍ତୁ କେବେ ଅନୁଭବ କରିପାରୁନଥିଲା। ଅବଶ୍ୟ ଅନୁଭବ କରିବା ପାଇଁ ବା ଭାବିବା ପାଇଁ ତା ପାଖରେ ଏତେ ସମୟ ବି ନଥିଲା। ବାହାଘର 12 ବର୍ଷ ହୋଇଗଲାଣି, ଚାକିରି ବି ଠିକ୍ ସେତିକି ବର୍ଷ, 2ଟି ପିଲା, 10 ବର୍ଷର ଝିଅ ସେଲିନା ଆଉ 8 ବର୍ଷର ପୁଅ ସ୍ୱୟଂ, ନିଜ ପାଠପଢ଼ାରେ ବ୍ୟସ୍ତ। ଆଉ ସ୍ତ୍ରୀ ଦୀପିକା ଏବେ ରାଜେଶର କମ୍ ଆଉ ପିଲାମାନଙ୍କର ବେଶୀ ନିଜରେ ହୋଇଯାଇଛି। କଲେଜରେ ନିଜ ତଳ କ୍ଲାସ୍ରେ ପଢ଼ୁଥିବା ଦୀପିକାକୁ ଲଭ୍ ମ୍ୟାରେଜ୍ କରିଥିଲା ରାଜେଶ। ନମସ୍କାର, ମୁଁ ମନୋଜ ମିଶ୍ର, ସ୍ୱାଗତ କରୁଛି ଆପଣମାନଙ୍କୁ ଅର୍ଗସ୍ର ଶୋ ରିଶ୍ତେ, ସମ୍ପର୍କର ପ୍ରତିଛବି। ଆଜିର କାହାଣୀ ମୋର 2 ଭଲ ସାଙ୍ଗ ଦୀପିକା ଆଉ ରାଜେଶର। କଲେଜ କ୍ୟାମ୍ପସ୍ରେ ପ୍ରଥମ ଥର ପାଇଁ ଦୀପିକାକୁ ତା ସାଙ୍ଗମାନଙ୍କ ସହ ଦେଖିବା ଦିନ, ଦୀପିକା କେଉଁ କଲର୍ର ସଲୱାର ପଞ୍ଜାବୀ ପିନ୍ଧିଥିଲା ଆଉ କେତେ ସୁନ୍ଦର ଦେଖାଯାଉଥିଲା, ସେ କଥା ବାହାଘର ପରେ ରାଜେଶ ଦୀପିକାକୁ କହି ଆଶ୍ଚର୍ଯ୍ୟ କରିଦେଇଥିଲା। ତାପରେ କଲେଜ କ୍ୟାଣ୍ଟିନ୍, ପାର୍କ, ସିନେମା ଯିବା, ପାଖରେ ବସି ସିନେମା ପର୍ଦ୍ଦାକୁ ଚାହିଁବା ବଦଳରେ ଦୀପିକା ଆଉ ରାଜେଶ ହଲ୍ ଭିତରେ ଅନ୍ଧାରରେ ପରସ୍ପରର ମୁହଁକୁ ଚାହିଁବା, ଏମିତି କେତେ କଥା କେବେ କେବେ ମନେ ପଡ଼ୁଥିଲା ଆଗରୁ ରାଜେଶର। ପ୍ରେମ କରିବା ଦିନଗୁଡ଼ିକ ସତରେ ସେମିତି ଥାଏ। ତେବେ ଲଭ୍ ମ୍ୟାରେଜ୍ ହୋଇଥିବା ଯୋଗୁଁ ନିଜ ପ୍ରମିସ୍ କଥା ମନେ ପକାଇ ଦୁହେଁ ସବୁବେଳେ ପରସ୍ପରର ସଠିକ୍ ଯତ୍ନ ନେଉଥିଲେ, ଛୋଟମୋଟ ଘରୋଇ କଳିକୁ ଗୁରୁତ୍ୱ ଦେଉନଥିଲେ। ରାଜେଶର କରିୟରକୁ ସପୋର୍ଟ କରିବା ପାଇଁ, ଘର ସଂସାର ଆଉ ପିଲାଛୁଆଙ୍କ ଦାୟିତ୍ୱ ନେବା ପାଇଁ ନିଜେ କୌଣସି ବଡ଼ ଚାକିରି କଥା କେବେ ଚିନ୍ତା କରିନଥିଲା ଦୀପିକା। ସମୟ ବିତେଇବା ପାଇଁ ଭୁବନେଶ୍ୱରର ଗୋଟିଏ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଅଳ୍ପ ଦରମାରେ ଟିଚରସିପ୍ କରୁଥିଲା ସେ। ନିର୍ଦ୍ଦିଷ୍ଟ ସମୟ ପାଇଁ ପିଲାଙ୍କୁ ପାଠ ପଢ଼ାଇବାର କାମ, ତାପରେ ଛୁଟି, ବାସ୍ ତାପରେ ପିଲାଛୁଆ, ଘର ପରିବାରର ଦାୟିତ୍ୱ। ରାଜେଶର ଗୋଟିଏ ମଲ୍ଟିନ୍ୟାସନାଲ୍ କମ୍ପାନୀର ଚାକିରିରୁ ରୋଜଗାର, ପରିବାର ଚଳାଇବାକୁ କିଛି କମ୍ ନଥିଲା। ଯଦି କିଛି କମ୍ ଥିଲା ତାହା ହେଉଛି ପରସ୍ପରକୁ ସମୟ ଦେବା। ଘର ସଂସାର, ପିଲାଛୁଆ ବୋଝ, କରିୟର ଭିତରେ ସବୁବେଳେ କ'ଣ ବାହାଘର ବେଳେ କରିଥିବା ପ୍ରମିସ୍କୁ ମାନି ଚଳିବା ସମ୍ଭବ? ଏକଥା ଦୀପିକା କେବେ କେମିତି ଭାବୁଥିଲା ସିନା, ରାଜେଶ କିନ୍ତୁ ଭାବୁଥିଲା ତା ପ୍ରତି ପୂର୍ବ ଭଲ ପାଇବା କମ୍ ହୋଇଯାଇଛି ଦୀପିକାର। ପ୍ରକୃତ କଥା ହେଲା ଦୀପିକା ନୁହେଁ, ବରଂ ରାଜେଶ ପାଖରେ ସମୟ କମ୍ ଥିଲା ଦୀପିକାର ଭଲ ପାଇବାକୁ ଅନୁଭବ କରିବାରେ, କାହିଁକିନା ତା ପାଇଁ ଏବେ ବଡ଼ ହୋଇଯାଇଥିଲା ତା'ର କରିୟର। ସେହି କରିୟର ଯୋଗୁଁ ବଦଳି ଯାଇଥିଲା ତା'ର ସମୟ, ବଦଳି ଯାଇଥିଲା ତା'ର ରୁଟିନ୍। ଦୀପିକା ସହିତ ଡେରି ରାତି ଯାଏଁ ଟେରେସ୍ରେ ଜହ୍ନରାତିକୁ ଉପଭୋଗ କରିବାର ସମୟ ବଦଳି ଯାଇଥିଲା ଅଫିସ୍ ପାଇଁ ପ୍ରୋଜେକ୍ଟ ତିଆରି କରିବାରେ। ଦୀପିକା ସହିତ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବାର ସମୟ ପାଲଟି ଯାଇଥିଲା ଅଫିସ୍ରେ ବୋର୍ଡ ମିଟିଂରେ, ବିଜନେସ୍ ପ୍ଲାନିଂରେ। ଅଫିସ୍ରେ ଥାଇ ମଝି ମଝିରେ ଦୀପିକାକୁ ଫୋନ୍ କରିବାର ସମୟ ଅଫିସିଆଲ କଲ୍ରେ ବ୍ୟସ୍ତ ରହିବାରେ କଟିଗଲା। ଭାଲେଣ୍ଟାଇନ୍, ମ୍ୟାରେଜ୍ ଆନିଭର୍ସରି, ବର୍ଥଡେ, ଡେରିରେ ଘରକୁ ଆସି କେବଳ ସରି ଶବ୍ଦରେ ସବୁ ସାରି ଦେଉଥିଲା ରାଜେଶ। ଦୀପିକା ପ୍ରଥମେ ଭାରି ଫିଲ୍ କରୁଥିଲା ଏସବୁକୁ, ହେଲେ ରାଜେଶର କରିୟରର ଗ୍ରୋଥରେ କିଛି ଅସୁବିଧା ନ ହେଉ ସେଥିପାଇଁ ସେ ଚୁପ୍ ରହୁଥିଲା। କେବେ କେମିତି ଅବଶ୍ୟ ଦୀପିକା ପଚାରି ଦେଉଥିଲା ରାଜେଶକୁ, ରାଜେଶ ତମେ କରିୟର ଚକ୍କରରେ ପଡ଼ି ନିଜ ସ୍ତ୍ରୀ, ପିଲାଛୁଆ, ପରିବାର ଏସବୁକୁ ଭୁଲି ଯାଉନ ତ, କେତେଦିନ ଚାଲିବ ଏମିତି? ଏ ପ୍ରକାରର ପ୍ରଶ୍ନରେ ରାଜେଶର ଉତ୍ତର କିନ୍ତୁ ରହୁଥିଲା ସେଇ ଗୋଟିଏ, ଡାର୍ଲିଂ ମୁଁ ଯାହା କରୁଛି ତ ସବୁ ତମରି ପାଇଁ, ଆମ ପାଇଁ, ଆମର ଫ୍ୟୁଚର ପାଇଁ। କେବେ କେବେ ତ ଏମିତି କିଛି ପଚାରିବା ଆଗରୁ ଦୀପିକା ଉପରେ ଚିଡ଼ି ବି ଯାଉଥିଲା ରାଜେଶ। ବୋଧହୁଏ ରାଜେଶର ଧାରଣା ହେଉଥିଲା ଦୀପିକା ଏମିତି ପ୍ରଶ୍ନ ପଚାରି ତାକୁ ତା କରିୟରରେ ପଛକୁ ନେବା ପାଇଁ ଚାହୁଁଛି। ଏତେ କାମ ସେ କରୁଛି କାହା ପାଇଁ? ଦୀପିକାର କ'ଣ ଟିକେ ବୁଝିବା ଶକ୍ତି ନାହିଁ? ପ୍ରେମ କରିବା ବେଳେ ତା ପ୍ରତି ଯେଉଁ ଭଲ ପାଇବା ଦେଖିଥିଲା ରାଜେଶ, ଏବେ ଦୀପିକା ନିଜେ ତ ସେଇଠୁ ଦୂରେଇ ଗଲାଣି। ରାଜେଶକୁ ସେହି ସମୟରେ ଲାଗୁଥିଲା ଯେମିତି ଦୀପିକା ଆଉ ଆଗ ଦୀପିକା ହୋଇକି ରହିନାହିଁ। ଏହି ଅଳ୍ପ ଦିନ ତଳେ ରାଜେଶକୁ କମ୍ପାନୀର ଇଣ୍ଟରନ୍ୟାସନାଲ୍ ବୋର୍ଡ ମିଟିଂ ପାଇଁ ସିଙ୍ଗାପୁର ଯିବାକୁ ପଡ଼ିଲା। ୱାର୍ଲଡ଼ର ବିଭିନ୍ନ ଦେଶରୁ କଣ୍ଟ୍ରି ହେଡ୍ ଆଉ ରିଜିଓନାଲ୍ ହେଡ୍ ସମସ୍ତେ ଆସିବେ, ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ସବୁ କିଛି ଡକ୍ୟୁମେଣ୍ଟ ସଫ୍ଟ ଆଉ ହାର୍ଡ଼ କପିରେ ନେଇକି ଯିବାକୁ ପଡ଼ିବ। ପୁରା ତିନି ଦିନର ମିଟିଂ, ଯିବା ଆସିବା ବୁଲାବୁଲି ସବୁ ମିଶାଇ ଗୋଟିଏ ସପ୍ତାହ ପଳାଇବ। ଠିକ୍ ଭୁବନେଶ୍ୱର ଛାଡ଼ିବା ଦିନ ହିଁ ଗାଁରୁ ରାଜେଶର ବାପା ଆଉ ବୋଉ ଆସିବାର ଥିଲା। ସେମାନେ ପହଞ୍ଚିବା ସମୟ ପୂର୍ବରୁ ରାଜେଶର ଫ୍ଲାଇଟ୍ ଅଛି ଦିଲ୍ଲୀକୁ। ବାପା ବୋଉ ତା ସହିତ କ'ଣ ଗୋଟିଏ ଜରୁରୀ କଥାବାର୍ତ୍ତା ଅଛି ବୋଲି ଖବର ଦେଇଛନ୍ତି। ହେଲେ ସେ ଯାଏଁ କ'ଣ ରହିପାରିବ ରାଜେଶ? ଥରଥରରେ ଘରୁ ବାହାରି ଯିବାବେଳେ ଦୀପିକାକୁ କହିଲା, ସେ ବାପା ବୋଉଙ୍କୁ କହିଦେବ ମୁଁ ଫେରିବା ଯେ ସେମାନେ ରହିଥିବେ, ନହେଲେ ପୁଣି କେବେ ଆସିଲେ ଦେଖା ହେବ। ଏପରି ସମୟରେ କିଛି ଉତ୍ତର ଦେଇପାରିଲାନି ଦୀପିକା। ରାଜେଶ ରେଡ଼ି ହେଲାବେଳେ ତା କହିବା ମୁତାବକ ସବୁ କାଗଜପତ୍ର ଲଗେଜ ସଜାଡ଼ି ଟ୍ୟାକ୍ସିରେ ରଖିଦେଲା ଦୀପିକା। ରାଜେଶ ଘରୁ ବାହାରିଲା ବେଳେ ଗେଟ୍ ପାଖରେ ଠିଆ ହୋଇ ତାକୁ ହାତ ହଲେ ସିଅପ୍ ବି କଲା। ସନ୍ଧ୍ୟା ସମୟ, ପିଲାମାନେ ସେତେବେଳେ ଟ୍ୟୁସନ୍ ଯାଇଥିଲେ। ତା ପରଦିନ ସିଙ୍ଗାପୁରରେ ପହଞ୍ଚି ହୋଟେଲରେ ଚେକ୍ ଇନ୍ କଲା ରାଜେଶ। ଆସନ୍ତାକାଲି ଫର୍ଷ୍ଟ ଡେ ମିଟିଂ ପାଇଁ ନିଜକୁ ରେଡ଼ି କରିବାକୁ ପଡ଼ିବ। ସିନିୟର ମ୍ୟାନେଜମେଣ୍ଟ ଆଗରେ ପ୍ରେଜେଣ୍ଟେସନ୍ ପାଇଁ ଆଗୁଆ ଟିକେ ରିହର୍ସଲ୍ ଦରକାର। ଜରୁରୀ ଫାଇଲ୍ ପତ୍ର ବାହାର କରିବା ପାଇଁ ସୁଟକେସ୍ ଖୋଲିଲା। ହେଲେ ତ ଦରକାରୀ ଫାଇଲ୍ଟି ପାଇଲାନି ସେ। ରାଗ ତାର ପଞ୍ଚମକୁ ଉଠିଗଲା। କି ନନ୍ସେନ୍ସ କଥା, ନିହାତି ଇମ୍ପୋର୍ଟାଣ୍ଟ ଫାଇଲ୍ଟା ରଖିବାକୁ କେମିତି ଭୁଲିଗଲା ଦୀପିକା? ଏମିତି ତ କେବେ ବି ଭୁଲ ହୁଏନି ତାର। ଯାହା ଯାହା ଦରକାର ଥାଏ ରାଜେଶର କହିବା ମୁତାବକ ସବୁ ସଜାଡ଼ିକି ରଖିଥାଏ। ଏଥରକୁ ଏତେ ବଡ଼ ଭୁଲ କଲା କେମିତି ସେ? ଭଲ ପାଇବା କମିଗଲେ ଯତ୍ନ ନେବା ବି କମିଯାଏ ବୋଧ ହୁଏ, ସେଇ କଥା ଭାବୁଥିଲା ରାଜେଶ। ହେଲେ ଏବେ ସେ କରିବ କ'ଣ? ତା ମୁଣ୍ଡ ବି କିଛି କାମ କରୁନି। ଭାବିଲା ଏବେ ଦୀପିକାକୁ ଫୋନ୍ କରି ଗାଳି ଦେବ, ହେଲେ ଲାଭ କ'ଣ ହେବ? ରାଗରେ ସୁଟକେସ୍ରୁ ସବୁ ଫାଇଲ୍ ବାହାର କଲା ଆଉ କାଗଜପତ୍ର ସେମିତି ତଳେ ଫିଙ୍ଗିଦେଲା। ଆଉ ମୁଣ୍ଡରେ ହାତ ଦେଇ କିଛି ସମୟ ସୋଫାରେ ବସି ପଡ଼ିଲା। ଏବେ କ'ଣ କରିବ କ'ଣ କରିବ ଏସବୁ କଥା ଭାବୁଛି। କାଲି ମିଟିଂରେ କ'ଣ ପ୍ରେଜେଣ୍ଟ କରିବ କିଛି ବୁଝିପାରୁନଥିଲା। ତାକୁ ବହୁତ ଟେନସନ୍ ହେଉଥିଲା, ଚାରିଆଡ଼େ ତାକୁ ଅନ୍ଧାର ଦେଖାଯାଉଥିଲା। ତାପରେ ହଠାତ୍ ତାର ନଜର ଗଲା ସେ ଫୋପାଡ଼ି ଦେଇଥିବା ଫାଇଲ୍ ଉପରେ। ଏ କ'ଣ, ସେ ଖୋଜୁଥିବା ଫାଇଲ୍ଟା ତ ସେଇଠି ପଡ଼ିଛି, ଅନ୍ୟ ଫାଇଲ୍ ତଳେ ଅଧା ଦେଖାଯାଉଛି। ତରବାରରେ ଉଠି ଫାଇଲ୍ଟାକୁ ତଳୁ ବାହାର କଲା ରାଜେଶ। ଖୋଲି ଦେଖିଲାରେ ହଁ, ସେଇ ଫାଇଲ୍ ତ। ନିଜେ ବୋଧ ହୁଏ କାମ ପ୍ରେସରରେ ଟିକେ ଟେନସନ୍ ହୋଇଯାଇଥିଲା ତ, ସେଇଥିପାଇଁ ଠିକ୍ରେ ଦେଖିନଥିଲା। ଅଯଥାରେ ସେ ଦୀପିକା ଉପରେ ରାଗୁଥିଲା। ଦୀପିକା ଏପରି କାମରେ କେବେ ବି ହେଳା କରେନି, ଯାହା ସେ କହିଥାଏ ସବୁ ଗୋଟି ଗୋଟି କରି ସଜାଡ଼ିକି ରଖିଥାଏ। ଫାଇଲ୍ଟିକୁ ଖୋଲି ସବୁ କାଗଜପତ୍ର ବାହାର କଲା ପ୍ରସ୍ତୁତ ହେବା ପାଇଁ। ରାଜେଶ ଦେଖିଲା ସେହି କାଗଜପତ୍ର ଭିତରେ ଗୋଟେ ଗୋଲାପି ଲଫାଫାଟିଏ ଅଛି। ଗୋଲାପି ଲଫାଫା ମନେ ପଡ଼ିଲା ରାଜେଶର, ଏମିତି ରଙ୍ଗର ଲଫାଫା ଦୀପିକା ଆଉ ସେ ନୂଆ ନୂଆ ପ୍ରେମ କରିବା ବେଳେ ଦିଆନିଆ ହେଉଥିଲେ। ଦୁହିଁଙ୍କର ସବୁ ଗିଫ୍ଟ ଏମିତି ରଙ୍ଗର ଲଫାଫାରେ ହିଁ ରହୁଥିଲା। ସେତେବେଳେ ଆଜି ଭଳିଆ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଏତେ ସହଜ ବି ନଥିଲା ତ, ସେଇଥିପାଇଁ ଆସନ୍ତାକାଲିର ମିଟିଂ ପ୍ରେଜେଣ୍ଟେସନ୍ ଇତ୍ୟାଦିକୁ ଭୁଲିଯାଇ ଲଫାଫାଟିକୁ ଖୋଲିଲା ରାଜେଶ। ତା ଭିତରେ ଥିଲା ଗୋଟିଏ ଫଟୋ, ତାର, ଦୀପିକାର ଆଉ ଦୁଇ ପିଲାଙ୍କର। ସେଥିରେ ସେମାନେ ସମସ୍ତେ ବହୁତ ଖୁସି ଦେଖାଯାଉଥିଲେ, ବହୁତ ହସୁଥିଲେ। ଫଟୋ ତଳେ ଥିଲା ଗୋଟିଏ ଗୋଲାପି କାର୍ଡ଼ ଯେଉଁଥିରେ ଛପା ହୋଇଥିଲା ଲାଲ ରଙ୍ଗର ଗୋଟିଏ ବଡ଼ ହାର୍ଟ, ଆଉ ସେଇ ହାର୍ଟ ତଳେ ବଡ଼ ବଡ଼ ଲାଲ ଲାଲ ଅକ୍ଷରରେ ଲେଖା ହୋଇଥିଲା, ମିସ୍ ୟୁ ମାଇ ଲଭ୍, ଟେକ୍ କେୟାର। ସେହି ମୁହୂର୍ତ୍ତରେ ରାଜେଶକୁ ଲାଗିଲା ଏତେ ଦୂରରେ ଥାଇବି ସେ ଯେମିତି କିଛି ଗୋଟେ ମିସ୍ କରୁଛି। ତାକୁ ଲାଗିଲା ଯେମିତି ଆସନ୍ତାକାଲିର ପ୍ରେଜେଣ୍ଟେସନ୍ ପାଇଁ ତାକୁ ଆଉ ସେମିତି କିଛି ପ୍ରିପେୟାର ହେବାର ଦରକାର ନାହିଁ, ସବୁ ତ ଆଗରୁ ତା ମନ ଭିତରେ ଅଛି। ଆଉ ପୁଣି ପ୍ରିପେରେସନ୍ କ'ଣ, ଖାଲି ତିନି ଦିନର ମିଟିଂ ସରିଗଲେ ସିଏ ଆଉ ଏଠି ବୁଲାବୁଲିରେ ସମୟ ନଷ୍ଟ କରିବନି, ସିଧା ଯାଇ ପହଞ୍ଚିଯିବ ଭୁବନେଶ୍ୱରରେ। ତିନି ଦିନ ପରେ ଦିଲ୍ଲୀ ଫେରିଲା ରାଜେଶ। ମିଟିଂ ଆଉ ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା ତା'ର। ଭୁବନେଶ୍ୱର ଫେରିବା ପାଇଁ ଏୟାରପୋର୍ଟ ଯିବା ପୂର୍ବରୁ ସେ ଗଲା ଗୋଟେ ବଡ଼ ସପିଂ ମଲ୍କୁ। ପିଲାଙ୍କ ପାଇଁ କିଛି ଡ୍ରେସ୍ କିଣିଲା, ଆଉ ଦୀପିକା ପାଇଁ କିଣିଲା ଗୋଟେ ଡାଇମଣ୍ଡର ନେକଲେସ୍। ଏୟାର ଇଣ୍ଡିଆର ଫ୍ଲାଇଟ୍ ଅଧଘଣ୍ଟା ଲେଟ୍ ଥିଲା ସେଦିନ, ତାକୁ ଲାଗିଲା ଯେମିତି ବହୁତ ଲେଟ୍ ହୋଇଯାଇଛି, ଆହୁରି ଜଲ୍ଦି ତାକୁ ପହଞ୍ଚିବାର ଅଛି ଭୁବନେଶ୍ୱରରେ। ସେ ବି କାହାକୁ ଆଜି ବହୁତ ମିସ୍ କରୁଛି, ଆଗ ଅପେକ୍ଷା ଆହୁରି ବେଶୀ।
रिश्ते संपर्क प्रतिच्छवि और कसरे।